ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानु सुते देवी प्रणमामि हरि प्रिये। मुखं करोति वाचारं पंगुं लंघयते गिरिं जत्कृपातमहं वंदे परमानंदमाधवम्। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरी। हरे मुरारे मधुकैट भारे गोविंद गोपाल मुकुंद सौरे। जगेश नारायण कृष्ण विष्णु नीराश्रय मन जगदीश रक्ष। जगेश नारायण कृष्ण विष्णु नीराश्रय मन जगदीश रक्ष। निराश्रय मन जगदीश रक्ष। निराश्रय मन जगदीश रक्ष। निराश्रय मन जगदीश रक्ष। निराश्रय मन जगदीश रक्ष। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। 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 श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मदीय प्राणिष्ट प्राणवल्लभ सर्ववतार सार कोटि मनमथ मथित प्रातस्मरणीय मोर इष्टदेव ভগবান ক্ষীরাবিশে শিশুনন্দনকু প্রভু জগন্নাথ স্বরূপে সেবক প্রণাম নিবেদন করুচি। মোর গুরুদেব বিশ্বপ্রেমী বলিয়া সমস্ত সদ্গুরুঙ্ স্বরূপে এ সেবক প্রণাম নিবেদন করুচি। অগণিত শ্রোতা মানুষ এ সেবক আপনার গোটি ছোটিয়া পুয়টি ভাই প্রণাম নিবেদন করুচি। আর যুবপিঢ়ি মানুষ শুভেচ্ছা দৌছি সকাল সকাল উঠি ভাবরে ভাগবত কার্যক্রম শ্রবণ করি যে আনন্দ আপনার পাচ্ছেন না সেই আনন্দ কণ সেই আনন্দ ই হচ্ছে বাস্তবরে জীবন। আমি গাড়ি কিনুছে আনন্দ পাইবা কিন্তু গাড়ি যে পুরোনা হয়ে যাচ্ছে সেতবে গাড়িটি নূ আনলা বেড়ে যে আনন্দ মিলে পুরোনা হল বেড়ে সেই আনন্দ মিলে নি। মোবাইল কিনা হব বড় আনন্দ লাগিব কিছু দিন গলা পরে সেই আনন্দ নথিব। কিন্তু ভাগবত এভাবে এক গ্রন্থ এভাবে এক বাউময় মূর্তি যেতবে পড়ব যে সময় বি পড়ব আনন্দ হি কেবল আনন্দ পাইব। নাম কীর্তন হ আনন্দরে দেখুনা
ବିଦେଶରୁ ଆସି ମଧ୍ୟ ଭାରତ ବର୍ଷରେ ମହାପ୍ରଭୁ ଚୈତନ୍ୟ ଯେଉଁ ନାମ କୀର୍ତ୍ତନର ପ୍ରଚାର କରିଥିଲେ ସେଇ ନାମରେ ସେମାନେ ମଧ୍ୟ ମଜି ଉଠିକି କୀର୍ତ୍ତନ କରୁଛନ୍ତି। ଆମେ ବି ନାମ କରୁଛୁ, ଆପଣ ବି ନାମ କରନ୍ତୁ, ଆମେ ଏକା ସାଙ୍ଗରେ ଗାଇ ଉଠିବା। जय श्री सुअनंत राजा राम, जय सत्य सनातन कल्कि राम, जय श्री सुअनंत राजा राम, जय सत्य सनातन कल्कि राम। कली युगर ये होची कल्किंकर नाम। ଆପଣ ମାନେ ଶ୍ରବଣ କରୁଛନ୍ତି କେତେ ଗୁଡ଼ିଏ ମାଳିକା କଥା, ବିଶ୍ୱ ଭାସିଯିବ, ଦେଶ ଭାସିଯିବ, କେବେ ଭାସିବନି, ନା ବିଶ୍ୱ ଭାସିବ ନା ଦେଶ ଭାସିବ। ବନ୍ୟା ବାତ୍ୟା ହଉଥିଲା, ହଉଛି, ହବ, ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ଏ କଳିଯୁଗରୁ ଆମେ ତ୍ରାହି ପାଇବା ପାଇଁ ହେଲେ, କଳିଯୁଗରୁ ଆମେ ମୁକ୍ତି ପାଇବା ପାଇଁ ହେଲେ, କଳିଯୁଗରେ କଳ୍କି ନାମ ତାଙ୍କୁ, ସେ କଳ୍କି ରାମଙ୍କୁ ଶାନ୍ତ କରିବା ପାଇଁ ଆମେ ଏଇ ନାମ କରିବା। ଜୟ ଶ୍ରୀ ସୁଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଶ୍ରୀ ସୁଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶ୍ରୀ ସୁଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶ୍ରୀ ସୁଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜଣେ ଯୁବକ ଭୁଲ କାମ କରିଥିବାରୁ ଆଜି ସେ ଯମପୁରକୁ ମଧ୍ୟ ଯାଇପାରିଲାନି ଏବଂ ସେଇଠି ରହିଗଲା, ପ୍ରେତାତ୍ମା ହେଇକି ବୁଲିଲା। ଆଉ ଜଣେ ଯୁବକ ଜୀବନକୁ ସଂଗ୍ରାମମୟ କରି ଦୁଃଖ ସହି କାହା କଥାକୁ ନ ଧରିକି ସେ ଭଗବାନଙ୍କ ନାମକୁ ଜପତପ କରି ନିଜର ଶିକ୍ଷା ଗ୍ରହଣ କରି ସିଏ ଆଜି ସମସ୍ତଙ୍କର ମୁକ୍ତିର କାରଣ ହେଲା। ଗୋକର୍ଣ୍ଣ ଆଜି ସେଇ ଗୋକର୍ଣ୍ଣ ଭାଇ ପାଇଁ, ଧୁନ୍ଦୁକାରୀ ପାଇଁ ଆଜି ସେ ସୂର୍ଯ୍ୟଙ୍କ ପାଖରେ, ଭଗବାନ ସୂର୍ଯ୍ୟଙ୍କ ପାଖରେ, ସେ ଆଦିତ୍ୟଙ୍କ ପାଖରେ, ସେ ଆଦିତ୍ୟାୟ ବିଧିମୟେ ଛାୟାକାନ୍ତାୟ ଧିମୟ ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ କହିକି ସେ ପ୍ରଭୁଙ୍କ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ସୂର୍ଯ୍ୟଦେବ ଆଗରେ ଆବିର୍ଭାବ ହେଇଗଲେ, କହିଲେ ବତ୍ସ ପୁତ୍ର କ'ଣ ତମେ କହୁଛ, କେଉଁଥିପାଇଁ ତୁମେ ମୋତେ ଡାକିଛ, କି ନିବେଦନ ତମେ କରିବ, ତମେ ପରା ହେଉଛ ମୁକ୍ତି ର କାରଣ, ତମେ ଚାହିଁଲେ ମୁକ୍ତି ଦେଇପାରିବ। ଦେଖନ୍ତୁ ଭଲ ପାଇବା, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଭାବ। ଭଗବାନ ସୂର୍ଯ୍ୟ ମଧ୍ୟ ସେ ଯୁବକକୁ କହୁଛନ୍ତି, ଆଜି ପ୍ରତିଟି ପରିବାର ଭିତରେ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଆମେ ସମସ୍ତେ ଆମ ପରିବାରକୁ, ଆମ ଜୀବନକୁ ଗଢ଼ିବା ପାଇଁ ଲାଗିଯିବା। ଦେଖିବ ଯେତେବେଳେ ପରିବାର ଗଢ଼ି ଉଠିବ ନା, ସେତେବେଳେ ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ। ତେଣୁ ପ୍ରିୟ ସଜ୍ଜନ, ସୂର୍ଯ୍ୟଦେବ ଆବିର୍ଭାବ ଯେତେବେଳେ କହୁଛନ୍ତି କ'ଣ, ତୁମେ ତମ ଭାଇ ପାଇଁ ଚିନ୍ତା କରୁଛ, ତମେ ଚିନ୍ତାରୁ ମୁକ୍ତ କେମିତି ହେବ ସେଇ ବ୍ୟବସ୍ଥା ମୁଁ କରିବି। ସେ ମୁକ୍ତି ହେବାର କାରଣ ଗୋଟିଏ ମାତ୍ର ମାଧ୍ୟମ ଅଛି, ଶ୍ରୀମଦ ଭାଗବତ ମୁକ୍ତି ସପ୍ତାହଂ ବଚନଂ କୁରୁ, ସପ୍ତାହଂ ବଚନଂ କୁରୁ। ହେ ଗୋକର୍ଣ୍ଣ, ତୁମେ ତୁମର ଭାଇର ମୁକ୍ତି ପାଇଁ ଗୋଟିଏ କାର୍ଯ୍ୟ କର, ସେଇ ଗୋଟିଏ କାର୍ଯ୍ୟ ହେଲା ସାତ ଦିନ ଭାଗବତ କଥା କର। ଏଇ ସାତ ଦିନ ଆମ ପାଇଁ ଆସିବ, ଆମ ଜୀବନ ପାଇଁ ଆସିବ, ଆପଣଙ୍କ ପାଇଁ ଆସିବ, ମୋ ପାଇଁ ଆସିବ, ଆମ ସମସ୍ତଙ୍କ ପାଇଁ ଆସିବ, ଆମ ପରିବାର ପାଇଁ ଆସିବ, ମୋର ପ୍ରତିଟି ଶ୍ରୋତାମାନଙ୍କ ପାଇଁ ମଧ୍ୟ ଏଇ ସାତ ଦିନ, ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ଆମେ ପୁରା ପୁରା ସାତ ଦିନ ଶ୍ରବଣ କରୁଛୁ, ପୁରା ପ୍ରତିଦିନ ସକାଳ ଛଅ ଘଟିକାରେ ସମୟ ଚାଲିଛି ତା ବାଟରେ।
କଥାମୃତ ଯେଉଁମାନେ ଶ୍ରବଣ କରିବା କଥା ସେମାନେ ସକାଳୁ ଉଠିକି ଟିଭି ଆଗରେ ବସିକି ଶ୍ରବଣ କରୁଛନ୍ତି। ହଁ, ଇଏ ଗୋଟିଏ ସୁଯୋଗ ଆମ ପାଇଁ, ମୋ ପାଇଁ, ଇଏ ସେବକ ପାଇଁ ସୁଯୋଗ ଯେ ଆପଣଙ୍କର ପୁତ୍ର ଭଳି ମୁଁ ବସିକି କେତେ ଆନନ୍ଦର ସହିତ କହିପାରୁଛି, ଆପଣଙ୍କୁ କହିପାରୁଛି। ଆପଣମାନେ ମଧ୍ୟ ଏ ଗୋପାଳ ଗୋଟେ ପୁତ୍ର ଭଳି ଭାବିକି ଆମ ପିଲାଟା କ'ଣ କହୁଛି ବସିକି ଆପଣ ଶ୍ରବଣ କରୁଛନ୍ତି, କେତେ ଆନନ୍ଦର କଥା। ଇଏ ତ ହେଉଛି ଭାବର କଥା। ଆଜି ସେଇଭଳି ଏକ ପୁତ୍ର ଆଜି ସାତ ଦିନ ପାଇଁ ଭାଗବତ ପଢ଼ିବେ, ନିଜେ ଭାଗବତ ପଢ଼ିବେ। ଗୋକର୍ଣ୍ଣ ଆଜି ସାତ ଦିନ ପାଇଁ ଭାଗବତ ପଢ଼ିବେ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କଲେ, ସୂର୍ଯ୍ୟଦେବ ବିଦାୟ ନେଲେ, ଆସିଲେ ବସିଲେ, ଆସନ ପକେଇଲେ, ସେ ଆତ୍ମାଙ୍କୁ କେଉଁଠି ରଖିବେ? ଯେଉଁ ଭାଇଙ୍କର ଆତ୍ମା, ସିଏ ପ୍ରେତାତ୍ମା, ସିଏ କେଉଁଠି ରହିପାରୁନି, କେମିତି ରହିବ? ବାଉଁଶ ଗଛରେ ରଖିଲେ, ଗୋଟିଏ ବାଉଁଶ ଗଛଟି ପୋତାଗଲା, ବାଉଁଶଟି ପୋତାଗଲା, ଯୋଉ ବାଉଁଶରେ ସାତଟି ଗଣ୍ଠି ଥିଲା, ଆଉ ସେଇ ସାତଟି ଗଣ୍ଠି ଫୁଟିଲେ ଦିନେ ପରେ ଦିନେ, ଗୋଟେ ପରେ ଗୋଟେ ଗଣ୍ଠି ଫୁଟିବ। ଆଜି ସମସ୍ତେ କାହାକୁ ଡାକିବାକୁ ପଡ଼ୁନି, ସମସ୍ତେ ଆସିକି ବସି ଯାଇକି ଭାଗବତ ଶ୍ରବଣ କରିବା ପାଇଁ ଆପେ ଆପେ ଆସିଯାଇଛନ୍ତି। ଯେତେବେଳେ ମଣିଷ ନିଜେ ବୁଝିଯିବ ମୁଁ କାହିଁକି ଶାସ୍ତ୍ର ପଢ଼ିବି, ମୁଁ କାହିଁକି ଭଲ କାର୍ଯ୍ୟ କରିବି, ଯେତେବେଳେ ନିଜେ ବୁଝିଯିବ ସେତେବେଳେ ତାକୁ ବୁଝେଇବା ପାଇଁ ପଡ଼ିବନି, ସେ ନିଜେ ନିଜେ ଭାଗବତ କଥା ଶ୍ରବଣ କରିବ, ନିଜେ ନିଜେ ଭଲ କାର୍ଯ୍ୟ କରିବାକୁ ପ୍ରଚେଷ୍ଟା କରିବ। ଆଜି ସେଇଭଳି ଭାବରେ ଏକୁଟିଆ ବସି ଭାଗବତ ଶ୍ରବଣ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ଗୋକର୍ଣ୍ଣ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଭଗବତ ପିପାସୁ ଥିଲେ, ହଁ ଶ୍ରବଣ କରିବା ପାଇଁ ଅନେକ ଥିଲେ, ସମସ୍ତେ ବସିଗଲେ, ଭାଗବତ ପଢ଼ାଯିବ, ଭାଗବତ ଶ୍ରବଣ କରିବା ପାଇଁ ସମସ୍ତେ ଆସିଗଲେ, ମୁନି ଋଷିମାନେ ଆସିଗଲେ, ଗୋକର୍ଣ୍ଣ ଭାଗବତ ପଢ଼ୁଛନ୍ତି, ସମସ୍ତେ ଆସିକି ଭାଗବତ ଶ୍ରବଣ କରୁଛନ୍ତି, ଏବଂ ସେ ବାଉଁଶ ଗଛ ଭିତରେ ରହିକି ତାଙ୍କ ଭାଇ ଯେ ସିଏ ବି ଭାଗବତ ଶ୍ରବଣ କରୁଛନ୍ତି। ଜୀବନରେ ଭାଗବତ ଶ୍ରବଣ କରିବାନି ତ ଆଉ କ'ଣ ଶ୍ରବଣ କରିବା, ପରାଲୋଚନା ଶ୍ରବଣ କରି କ'ଣ ପାଇବା, କିଛି ପାଇବାନି। ସେଇଥିପାଇଁ ତ କୁହାଯାଇଛି ନା, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଇଏ ମନ ତୁ କାହିଁକି ଆସିଛୁ, ତୁ ଗଲାବେଳେ କ'ଣ ନେଇକି ଯିବୁ, ଇଏ ଆସିଥିଲୁ ଲଙ୍ଗଳା ହେଇକି, ଯିବୁ ଶୂନ୍ୟ ହେଇକି, ଆସିଲା ବେଳେ ତ ଲଙ୍ଗଳା ହେଇକି ଆସିଥିଲୁ, ଗୋଟିଏ ଶରୀରକୁ ଧାରଣ କରି ଗୋଟିଏ ଶରୀର ଭିତରେ ଆସିଥିଲୁ, ଗଲାବେଳେ ମଧ୍ୟ ଇଏ ଶରୀରଟାକୁ ମଧ୍ୟ ତୁ ନେଇକି ଯିବୁନି, ମାନେ କେତେ, ମାନେ କେତେ ଲଜିକ୍ କଥାଟା ଆପଣ ଚିନ୍ତା କରନ୍ତୁ ଥରେ। ହଁ, ବେଳେବେଳେ ମଧ୍ୟ ଇଏ ସେବକ ଚିନ୍ତା କରେ, ବାସ୍ତବରେ କି କଥା ଇଏ, ଆସିଛୁ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ତୁ ମନ ଆସିଛୁ କିସ ନେବା ପାଇଁ, ଥରେ ପ୍ରଶ୍ନ ପଚାରିଛୁ କ'ଣ ତୁ ନେଇକି ଯିବୁ, କେବେ ତୁ ପଚାରିଛୁ? ନା ନା, ମୁଁ ପଚାରିନି, ଯଦି ନିଜକୁ ତାହେଲେ ପଚାରିନ ତାହେଲେ ସମୟ ତାହେଲେ ନଷ୍ଟ କରିଦେଇଛୁ ତାହେଲେ, ଆଉ ନା ନଷ୍ଟ ସମୟ ଆମେ ଏବେ ଆଉ କରିବାନି, ସମୟ ଆଉ ନଷ୍ଟ କରିବାନି, କ'ଣ ନେବା ପାଇଁ ତୁ ଆସିଛୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇରେ, ତୁ କ'ଣ ନା ଗଲାବେଳେ ତୁ ଶୂନ୍ୟ ହେଇକି ଯିବୁ, ଆସିଲା ବେଳେ ଲଙ୍ଗଳା ହେଇକି ଆସିଥିଲୁ, ମୁଁ ମାନେ ମାତୃଗର୍ଭରୁ ଆସିଥିଲୁ, ଆସିଲା ବେଳେ ସାଙ୍ଗରେ ଶରୀର ସହିତ ଆତ୍ମା ଆସିଥିଲା, ଗଲାବେଳେ ଶୂନ୍ୟ ହେଇକି ସିଏ ପଳଉଛି, ଶରୀର ଜାଗାରେ ଶରୀର ପଡ଼ିଛି, ନୂଆ ଶରୀରକୁ ଧରିକି ଆସିଥିଲା, ସେ ପୁରୁଣା ଶରୀରକୁ ଛାଡ଼ି ଦେଇକି ପଳେଇଲା,
ଦେଖନ୍ତୁ କେତେ ବଡ଼ କଥା ହେଲା, କେତେ ଗଭୀରତମ କଥା ଇଏ। ମହାପୁରୁଷମାନେ ଏତେ ମୂର୍ଖ ନୁହନ୍ତି, ମହାପୁରୁଷମାନେ ଏତେ ବଡ଼ ବଡ଼ କଥା କୁହନ୍ତି, ଛୋଟିଆ ଛୋଟିଆ ଗପ ମାଧ୍ୟମରେ ଏମିତି କଥା କହିଦେବେ ନା ଯାହାକି ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଏ ସେବକ ବୁଝିପାରୁଛି, ଜାଣିପାରୁଛି, ତଥାପି ଏହାର ଅର୍ଥ ଯେ ଏ ସେବକ ସବୁ ଭିତରେ ଯେ ମାନେ ସାଧନାରତ ହେଇଯାଇଛି, ନା ନା ମୁଁ ବି ପାରିନି, ମୁଁ ବି ପ୍ରଚେଷ୍ଟା କରୁଛି, ମୁଁ ବି ସେଇ ମୋ ଗୁରୁଦେବଙ୍କ ପାଖରେ ବିନତି କରୁଛି, ମୋ ଗୁରୁଜନଙ୍କ ପାଖରେ ପ୍ରଣାମ କରୁଛି, ମୋ ଜୀବନ କେମିତି। ଏଇ କଥାକୁ ଅନୁଭବ କରୁ, କିସ କ'ଣ ମୁଁ ନେଇକି ଯିବି। ଆପଣମାନେ ମଧ୍ୟ ମୋର ଜଣେ ଜଣେ ଗୁରୁଜନ ଯେଉଁମାନେ ଶ୍ରବଣ କରୁଛନ୍ତି, ଏ ସେବକ ମଧ୍ୟ ଆପଣଙ୍କୁ ପ୍ରଣାମ କରୁଛି, ଆପଣମାନେ ମଧ୍ୟ ଏ ସେବକକୁ କୃପା କରନ୍ତୁ। ଆମେ କ'ଣ ନେଇକି ଯିବା ଏ ସେବକ ମଧ୍ୟ ଚିନ୍ତା କରୁ, ଆପଣଙ୍କ ମୋର ଏମିତି ହସ ଟିକେ ଫୁଟାଇ ଥାଇପାରୁ। ପ୍ରିୟ ସଜ୍ଜନ, ଆଜି ଗୋକର୍ଣ୍ଣ ଭାଗବତ ପଢ଼ି ଚାଲିଛନ୍ତି, ଗୋଟେ ଦିନ ପରେ ଗୋଟେ ଦିନ, ଗୋଟେ ଦିନ ପରେ ଗୋଟେ ଘଣ୍ଟି ଫୁଟି ଫୁଟି ଚାଲିଛି। ସାତ ଦିନ କଥା ସରିଗଲା, କୋଉ ଦିନ କୋଉ ବାରେ କାହାର କେତେବେଳେ କେମିତି ଜୀବନ ଯିବ କେହି କହିପାରିବେ ନାହିଁ। ସେ ଆତ୍ମା ହସିଲା, ଆନନ୍ଦ ହେଇଗଲା, ସ୍ୱର୍ଗରୁ ବୈକୁଣ୍ଠପୁରରୁ ବିମାନ ଧରିକି ଆସିଗଲେ ଦେବତା ମାନେ, ଦେବଗଣ ମାନେ ଆସିଗଲେ। କାହା ପାଇଁ ଆସିଲେ? ଭାଇର ସୁକର୍ମ ପାଇଁ, ଗୋକର୍ଣ୍ଣଙ୍କର ସୁକର୍ମ ପାଇଁ ଆସିଗଲେ। କାହାକୁ ନେଇକି ଯିବେ? ଯାହାଙ୍କ ପାଇଁ ଏ କାର୍ଯ୍ୟ କରାଯାଉଥିଲା। ସାତ ଦିନ ଭାଗବତ କଥା କାହା ପାଇଁ ପଢା ଯାଉଥିଲା? ସେ ଆଉ କେହି ନୁହନ୍ତି, ଧୁନ୍ଧୁକାରୀ, ଧୁନ୍ଧୁକାରୀ ହାତ ଯୋଡ଼ି ଦଉଛି ନା, ତାକୁ କିଏ ଦେଖିପାରୁଛନ୍ତି? ସିଏ କିନ୍ତୁ ସମସ୍ତଙ୍କୁ ଦେଖିପାରୁଛି, ପ୍ରେତାତ୍ମା ହେଇଯାଇଛି। ଏଇ ଭାଇଟି ପାଇଁ ମୁଁ ଆଜି ମୁକ୍ତି ପାଇଗଲି। ଆଜି ଏଇ ବିମାନ ଯେତେବେଳେ ଆସିକି ପହଞ୍ଚିଗଲା, ଆଉ ଅନ୍ୟମାନେ ସମସ୍ତେ ବସିଥିଲେ, ସମସ୍ତେ କହିଲେ ଆମେ ବିମାନରେ ଯିବୁ। କି କଥା, ତମେ କ'ଣ ବିମାନ ସବୁ ଯିବ? ସମସ୍ତେ ମନା କରିଲେ, ଦେବଗଣ ମାନେ ସମସ୍ତଙ୍କୁ ମନା କରିଲେ, କହିଲେ ଆପଣମାନେ ଯାଇବେନି। କହିଲେ କାହିଁକି ନା, ବିମାନରେ ସିଏ ଯିବ ଯାହା ଭିତରେ ଅଭିମାନ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଭିତରେ ଅଭିମାନ? ତାହେଲେ ଯାହାଙ୍କ ପାଇଁ ଏ କାର୍ଯ୍ୟ ହେଉଛି ସିଏ କେବଳ ଯିବ? କହିଲେ ହଁ, ସେ ହିଁ ଯିବ। ଜୀବନରେ ଆମେ ଯେତେବେଳେ ଶାସ୍ତ୍ର ଶ୍ରବଣ କରିବା ପରେ, ଗ୍ରନ୍ଥ ଶ୍ରବଣ କରିବା ପରେ ଆମ ଭିତରେ ଯଦି ଅଭିମାନ ରହିଲା, ସେ ଅଭିମାନ ଯଦି ଅହଙ୍କାରର ସ୍ୱରୂପ ହୋଇଥିବ, ତର୍କର ସ୍ୱରୂପ ହୋଇଥିବ, ତାହେଲେ ସେ ଶ୍ରବଣ କରିବାର ମଧ୍ୟ କିଛି ମୂଲ୍ୟ ରହିବ ନାହିଁ। ସେଥିପାଇଁ ତାକୁ ଆମେ ଭାବରେ ଶୁଣିବା ଭାଗବତ। ଅତି ଆନନ୍ଦରେ, ଅତି ପ୍ରେମରେ ସିଏ ମନେ ମନେ ଭାବୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଗୋକର୍ଣ୍ଣ ମୋ ଭାଇଟା ମୋର ମୁକ୍ତି ପାଇଗଲା। ଭାବରେ ଆଜି ଧୁନ୍ଧୁକାରୀ ବିମାନରେ ବସିକି ବୈକୁଣ୍ଠପୁରକୁ ଗଲେ, ଭାଇର ଏଭଳି ସଦ୍ଗତିକୁ ପ୍ରାପ୍ତ ହୋଇଥିବା ଦେଖି ଗୋକର୍ଣ୍ଣ ଖୁସି ହେଇଗଲେ। ଇଏ ହେଉଛି ସେଇ ଭାଗବତର ମହାତ୍ମ୍ୟ। ଦେଖନ୍ତୁ ଯେ ମୁକ୍ତି ଦେବା ପାଇଁ କୌଣସି ସହଯୋଗ ଆସିପାରିଲାନି, ସେହି ସମୟରେ ଭାଗବତ ହିଁ ସହଯୋଗ କଲେ ମୁକ୍ତି ଦେବା ପାଇଁ। ଏଇ ସଦ୍ୟ ମୁକ୍ତିଦାତା ବାହୁମୟ ମୂର୍ତ୍ତି ଆମ ଜୀବନ ପାଇଁ ଅଛନ୍ତି। ତେଣୁକରି ଆମେ ସେହି କଥାକୁ ଶ୍ରବଣ କରିବା ଉଚିତ, ସେହି କଥାକୁ ଶ୍ରବଣ କରି ଆମ ଜୀବନକୁ ଆଗେଇ ନେଇଯିବା ଉଚିତ। ନଚେତ ଆମ ଜୀବନ କ'ଣ ହେଇଯିବ? ଦୁଃଖରେ ଭରପୁର ହେଇଯିବ। ସଂସାର ସର୍ପଦଷ୍ଟାନ ମେକମେବ ଶୁଭେ ସଜମ୍ ସର୍ବଦା ସର୍ବକାଳେଷୁ ସର୍ବତ୍ର ହରିଚିନ୍ତନମ୍। ଏଇ ସଂସାର ରୂପୀ ସର୍ପ ଦଂଶନ କରୁଥିବା ମନୁଷ୍ୟର, ଏ ସଂସାରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ସର୍ପ ସବୁବେଳେ ଦଂଶନ କରୁଛି।
ସେଇ ଦଂଶନରୁ ମୁକ୍ତି ପାଇଁ କେବଳ ଗୋଟିଏ ମାତ୍ର ମାଧ୍ୟମ ହେଉଛି ସର୍ବଦା ସର୍ବକାଳେଷୁ ସର୍ବତ୍ର ହରିଚିନ୍ତନମ୍। ସବୁବେଳେ ସବୁ ସମୟରେ ଆମକୁ ହରିଚିନ୍ତନ କରିବାର ଅଛି। ହଁ, ମୋ ଗୁରୁଦେବ ବାବା ବିଶ୍ୱପ୍ରେମୀ ଭଳିଆ ଗୋଟେ ସୁନ୍ଦର କଥାଟିଏ କୁହନ୍ତି, ଯଦି ତମ ମତରେ ମନ ନ ହେଉଛି ଜପ କରିବା ପାଇଁ, ତମେ ଟିଭି ଦେଖ, ଦେଖ ଟିଭି ଦେଖିକି ମଧ୍ୟ ତମେ ଜପ କର, ତମ ମନ ହଉନି। ହଁ, ଯଦି ମନ ନ ହେଉଛି ତୁମେ ଚେୟାର ଉପରେ ବସିକି ଜପ କର, ତାଙ୍କୁ ସ୍ମରଣ କର, ତମକୁ ଯେମିତି ଭଲ ଲାଗୁଛି ଯେଉଁ ଜାଗାରେ ଭଲ ଲାଗୁଛି ତୁମେ ତାଙ୍କରି ନାମାମୃତକୁ ଟିକେ ସ୍ମରଣ କର, ତାଙ୍କ ନାମକୁ ତୁମେ ଘୋଷ। ଆଉ ସେଇଥିପାଇଁ ଆଜି ଏଇ ଭାଗବତର ମହାତ୍ମ୍ୟର କଥାକୁ ଶୌନକ ସୁତଦେବ କହୁଛନ୍ତି, ଶୌନକ ଶ୍ରବଣ କରୁଛନ୍ତି, 88,000 ମୁନି ଋଷିମାନେ ସେଇ କଥାକୁ ଶ୍ରବଣ କରୁଛନ୍ତି ଏବଂ କହୁଛନ୍ତି ଯେ ଯେଉଁ କଥାକୁ ଶ୍ରବଣ କରିଲେ ଆମ ଜୀବନ ମୁକ୍ତି ହେଇଯିବ ସେଇ କଥାକୁ ଶ୍ରବଣ କରିବା ଉଚିତ। ଆଉ ସେଇ କଥା ହେଉଛି ଭାଗବତ କଥା, ଯେ ଆମକୁ ମୁକ୍ତି ଦେଇପାରିବ। ତେଣୁ ପ୍ରିୟ ସଜ୍ଜନ, ଯେଉଁ କଥା ଦ୍ୱାରା ଆମ ପରିବାର ହସି ଉଠିବ, ଆମ ଜୀବନ ହସି ଉଠିବ, ଆମ ସଂସାର ହସି ଉଠିବ, ଆମ ସେଇ କଥାକୁ ଶ୍ରବଣ କରିବା, ସେଇ କଥାରେ ଆମେ ସବୁବେଳେ ଗାଇ ଚାଲିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ ভাবরে ভাবরে ভাগবতা।